ବି ଆଉ କହିବି ମୁଁ? ମାନେ ମୁଁ ବି ନିଜକୁ ନିଜେ ବହୁତ ହସୁଛି ବେଳେବେଳେ। ଲୋକ ମୋ ବିଷୟରେ କଥା ନହେଲେ ରହିପାରୁନାହାନ୍ତି ତ କ'ଣ କରିବା? ସେମିତି ପର୍ସନ୍ ଗୋଟେ ମୁଁ ହେଲା। ମୁଁ ନିଜକୁ ବହୁତ ଗର୍ବ କରେ, ଗର୍ବ ଅନୁଭବ କରେ ମୋ ନିଜ ପାଇଁ। ଲୋକ ବି ଶୁଣିଲେ ମାନେ ତାଙ୍କ ଦେହ ମୁଣ୍ଡ କ'ଣ ହେଇଯିବ ସେଇଟା ଜାଣି। କିନ୍ତୁ ଗୋଟେ ଜିନିଷ ମାନେ ଆପଣମାନେ ଭାବିବା ଦରକାର ଯେ, ମାନେ ଆପଣମାନେ ବି ନିହାତି ମୋତେ କମେଣ୍ଟ କରିକି କହିବେ, ଯଦି ମୁଁ ଜଣଙ୍କ ବିଷୟରେ ଜଣଙ୍କ ପାଖରେ କହୁଛି, ଯଦି ସେଇ ଲୋକ ଯାଇକି ତାହାଠି କହିଦେଉଛି, ମାନେ କେତେ ଲଜ୍ଜାଜନକ କଥା। ଏ ଭଗବାନ, କ'ଣ କହିବା ଆଉ? ସେଇ ଭଳିଆ ମାନେ ଦୁନିଆ ଲୋକଙ୍କୁ ଚିହ୍ନିବାଟା ବଡ଼ କଷ୍ଟକର। ହେଲେ କ'ଣ କରିବି? କିନ୍ତୁ ଆପଣମାନେ ଯେତେ ଯାହା ଯିଏ ଯାହା କହିବାର ଅଛି, ଯିଏ ଯାହା କରିବାର ଅଛି କର, ସେଥିରେ କିଛି ମୋର ଯାଏ ନାହିଁ। ଏମିତି ମୁଁ ହସି ହସି ମୋ ଲାଇଫ୍କୁ ବଞ୍ଚୁଥିବି, ବଞ୍ଚୁଛି, ଆଗକୁ ବଞ୍ଚିବି ବି। ନା ମୁଁ କୁଆଡ଼େ ମରିଯିବି, ନା କୁଆଡ଼େ ପଳେଇବି, ନା କ'ଣ କରିବି। ତ କ'ଣ କରିବା ଆଉ, ଜୀବନଟା ହେଉଛି ସେଇଭଳିଆ। କିନ୍ତୁ ମୋ ସାମ୍ନାରେ ମୋ ପିଲାମାନେ ଆଉ ମୋ ସ୍ୱାମୀ ଛଡ଼ା ମୁଁ ଆଜିକାଲି ଦୁନିଆ କହୁଛି, ଆପେ ବଞ୍ଚିଲେ ବାପର ନା। ଯଦି ମୁଁ ଯେଉଁମାନଙ୍କୁ ଜନ୍ମ କରିଛି, ମୁଁ ଯାହାର ହାତ ଧରିଛି, ଯଦି ସିଏ ମୋତେ କିଛି କହିଲା, ତାହେଲେ ମୋତେ କିଛି ଫରକ ପଡ଼ିବ। ଆଉ ଥାର୍ଡ଼ ପର୍ସନ୍, ଥାର୍ଡ଼ କ୍ଲାସ୍ ଲୋକମାନେ ଯଦି ତୁମମାନଙ୍କ ବିରୁଦ୍ଧରେ କିଛି କହିଲେ, ତୁମମାନଙ୍କ ଘଣ୍ଟାଟା ଫରକ ପଡ଼ିବନି ହେଲା। ତ ଆଉ କ'ଣ କରିବା? ତ ଲୋକ ହେଉଛନ୍ତି ଏଇଭଳିଆ ଅଛନ୍ତି, ଯେଉଁଟାକି କହିଲେ ବି ଆପଣମାନେ ହସିବେ, ନ କହିଲେ ବି ଆପଣମାନେ ପଚାରିବେ ଯେ କ'ଣ ପାଇଁ କହିଲ ଯେ। କିଛି ନାହିଁ ରେ, ମାନେ ଆଜିକାଲି ଲୋକମାନଙ୍କର ପ୍ରକୃତି ହେଉଛି ସେଇଭଳିଆ। ଗୋଟେ ଜିନିଷ ହେଲା କି, ଯଦି ମୋର ସାମ୍ନା ଲୋକ ସହିତ କିଛି କଥା ହେବାର ନାହିଁ, ମୋର ତା ସହିତ କୌଣସି ରିଲେସନ୍ ରଖିବାର ନାହିଁ, ତ ମୁଁ କ'ଣ ପାଇଁ ତା ସହିତ କ'ଣ କଥା ହେବି? ଯଦି ସାମ୍ନା ଲୋକ ପାଇଁ ମୋ ମନରେ କିଛି ଭଲ ପାଇବା ନାହିଁ, ମୁଁ କ'ଣ ପାଇଁ ତା ସହିତ କଥା ହେବି? ତ ଆପଣମାନେ କୁହନ୍ତି, ଆପଣମାନେ ସେମିତି କରନ୍ତି କି? ନା, ସେମିତି କରନ୍ତିନି। ଗୋଟେ ଜିନିଷ ହେଲା, ସହିବାର ଗୋଟେ ସୀମା ଥାଏ, ଯେଉଁଟାକି ଶୁଣିବାର ବି ଗୋଟେ ସୀମା ଥାଏ। ସେଇ ସୀମାଟା ଯଦି ଧୀରେ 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 କ୍ରସ୍ କରିକି ତୁମ ମୁଣ୍ଡ ଉପରକୁ ପଳେଇଲା ନା, ସେ ମୁଣ୍ଡ ପାଣିକୁ କେମିତି ଲେବୁଲ୍କୁ ଅଣାଯାଏ, ସେଇ ଜିନିଷଟା ବି ଆପଣମାନେ ନିହାତି ଜାଣିଥିବେ। ତ ମୁଣ୍ଡ ଉପରେ ପାଣି ଚାଲୁଛି, ସେଇଥିପାଇଁ ନିଜ ହାତକୁ ବଢ଼େଇକି ରଖ, ଭଗବାନ ତୁମ ହାତକୁ ଧରନ୍ତୁ ଆଉ ସେ ଉପରକୁ ଟାଣି ନିଅନ୍ତୁ। ତ ଚାଲ ଯିବା। ଲାଇଫ୍ର ମାନେ ଲୋକ ଦୁନିଆରେ ବଞ୍ଚିବା ପାଇଁ ହେଲେ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ବହୁତ ସାରା। ଆଉ ମୋର ମକସଦ ଏଇନା ହେଲା କି ମୁଁ କେମିତି ମାନେ ମୋ ପିଲାମାନଙ୍କୁ ବଡ଼ କରିବି ଆଉ ବହୁତ ବଢ଼ିଆ ଜୀବନଯାପନ ତାଙ୍କମାନଙ୍କୁ ଦେବି, ଯେଉଁଟାକି ସେମାନେ ମୋଠୁ ଯାହା ଆଶା କରୁଥିବେ, ମୁଁ ତାଙ୍କୁ ଦେଇପାରୁଥିବି ଆଉ କେବେ ବି ନା କହିପାରିବିନି। ସେଇଭଳିଆ ଗୋଟେ ସଂଘର୍ଷରେ ଆପଣମାନେ ମାନେ ସେଇଭଳିଆ ବଞ୍ଚିବାକୁ ଚେଷ୍ଟା କର। ମୁଁ ବି ସେଇଭଳିଆ ସଂଘର୍ଷ ଆଉ ଷ୍ଟ୍ରଗଲ୍, ବିନା ଷ୍ଟ୍ରଗଲ୍ରେ ତ ଲାଇଫ୍ ନାହିଁ। ତ ସୋ ଚାଲନ୍ତୁ ଯିବା, ଆଜିର କିଛି ମନ କଥା ଆପଣମାନଙ୍କ ସହିତ।